ମାର୍ଚ୍ଚ 7 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆସାମରେ ସୁଖେଇ 30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଆସାମରେ ସୁଖେଇ 30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଭାରତୀୟ ବାୟୁସେନାର ଏକ ସୁଖେଇ 30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏକ ପ୍ରଶିକ୍ଷଣ ମିଶନରେ ଥିବା ଏହି ବିମାନଟି ଜୋରହାଟ ବାୟୁସେନା କେନ୍ଦ୍ରରୁ ଉଡ଼ାଣ ଭରିବାର କିଛି ସମୟ ପରେ ରାଡାର ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ବାୟୁସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବିମାନଟି ସନ୍ଧ୍ୟା 7:42ରେ ଶେଷ ଥର ପାଇଁ ଯୋଗାଯୋଗରେ ଥିଲା ଓ ଜୋରହାଟଠାରୁ ପ୍ରାୟ 60 କିଲୋମିଟର ଦୂରରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବୋକାଜାନ ସବଡିଭିଜନର ଚୋକିହୋଲା ଅଞ୍ଚଳର କିଛି ସ୍ଥାନୀୟ ବାସିନ୍ଦା ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ବିମାନଟି ପଡ଼ିଥିବା ଦାବି କରିବା ପରେ ବାୟୁସେନା ପକ୍ଷରୁ ତୁରନ୍ତ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। କିନ୍ତୁ ପାଇଲଟଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଏହି ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ବାୟୁସେନା ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 2 ଦଶନ୍ଧି ପୂର୍ବରୁ ବାୟୁସେନାରେ ସାମିଲ ହୋଇଥିବା ଏହି ଶକ୍ତିଶାଳୀ 2ଟି ଇଞ୍ଜିନ ବିଶିଷ୍ଟ ସୁଖେଇ ବିମାନ ବ୍ରହ୍ମାସୋ ଭଳି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବହନ କରିବାରେ ସକ୍ଷମ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ବାୟୁସେନା ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ତଲାସି ଜାରି ରହିଛି। ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା, ଚାଲିଗଲା 2 ଜୀବନ। 16 ନମ୍ବର ଜାତୀୟ ରାଜପଥ ଚଣ୍ଡୀ ଢାବା ନିକଟ ଗୁଡିଢିପ ନିକଟରେ ବାଇକ୍ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକ ଜଣଙ୍କ ପରିଚୟ ମିଳିପାରିନାହିଁ। ମୃତକ ଜଣକ ସାଙ୍ଗରେ ରମ୍ଭା ନିକଟରୁ ବାରହା ମାଂସ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପଡ଼ିଛି ବଡ଼ ବଡ଼ ବାରହା ମାଂସ ଖଣ୍ଡ। ଯୁବକ ଜଣକୁ ଖଲିକୋଟ ମେଡିକାଲରେ ଭର୍ତ୍ତି ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାସ୍ଥଳରେ ଖଲିକୋଟ ପୋଲିସ ଓ ଏଏନ୍ଏଚ୍ଆଇ ପେଟ୍ରୋଲିଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ସେ ବାରହା ମାଂସ ନେଇ ଯୁବକ ଜଣକ କେଉଁଠୁ ବାରହା ମାଂସ ଆଣିଲେ ଓ କେଉଁଠିକୁ ନେଇ ଯାଉଥିଲେ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଓଲଟିଥିଲା ପଥର ବୋଝେଇ ଟିପର। ଚାଳକ ଗୁରୁତର। ନୀଳଗିରି ଥାନା ଅଧୀନ କେନ୍ଦୁଖୁଣ୍ଟା ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ଭୋର ପ୍ରାୟ 4ଟା ସମୟରେ ବେଆଇନ ଭାବରେ ପଥର ଚୋରାଚାଲାଣ କରୁଥିବା କାରଣରୁ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିଲା। ଫଳରେ ଭାରସାମ୍ୟ ହରାଇ ଟିପରଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା, ଯେଉଁଥିରେ ଗାଡ଼ି ଚାଳକ ଜଣକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର ବିଚ୍ ରାସ୍ତାରେ ବୁଲୁଛି ମାରଣାସ୍ତ୍ର। ଅସୁରକ୍ଷିତ ହୋଇପଡ଼ିଲାଣି ରାଜଧାନୀ ଭୁବନେଶ୍ୱର। ଘରୁ ବାହାରିବାକୁ ଲାଗୁଛି ଡର। ବିଚ୍ ରାସ୍ତାରେ ବୁଲୁଛି ଖଣ୍ଡା, ଯାହାକୁ ପାରୁଛନ୍ତି ହାଣୁଛନ୍ତି ଦୁର୍ବୃତ୍ତ। ରାଜଧାନୀର ଛାତି ଉପରେ ଅପରାଧୀ ବେଧଡ଼କ ଭାବେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିବା ବେଳେ ପୋଲିସ ଯେପରି ନାଚାର ହୋଇ ବସି ରହିଛି। ଜଣେ ମିଠା ଦୋକାନୀଙ୍କୁ ଖଣ୍ଡାରେ ହାଣି ହତ୍ୟା ଉଦ୍ୟମ ହୋଇଛି। 3 ଦୁର୍ବୃତ୍ତ ବାଇକ୍ରେ ଆସି ମିଠା ବ୍ୟବସାୟୀ ଦିଲ୍ଲୀପ ବେହେରାଙ୍କୁ ହାଣିଥାନ୍ତେ। ଏଥିସହ ଦୋକାନରେ ପଶି ଭଙ୍ଗାରୁଜା ମଧ୍ୟ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଠା ଦୋକାନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସାମାନ୍ୟ ବଚସାକୁ ନେଇ ଏ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଆକ୍ରମଣ ପରେ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ପୋଲିସ ଘଟଣାର ଛାନଭିନ ଚଳାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ଟେର ପାଇନି। ପାରାଦୀପରେ ଗୃହମନ୍ତ୍ରୀ ଅମିତ ଶାହା ଇଫ୍କୋ ପକ୍ଷରୁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର କଲେ ଉଦ୍ଘାଟନ। ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକ ବିମାନ ବନ୍ଦରରେ ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ତେବେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଟକ ମୁଣ୍ଡୁଳିରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ସେଠାରେ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ। ଏହାପରେ ପାରାଦୀପରେ ଇଫ୍କୋ ପକ୍ଷରୁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ। ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଦ୍ୟାଳୟ ଓ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ କରିଥିଲେ ଅମିତ ଶାହା। ସେଠାରୁ ଫେରି ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀରେ ସାମିଲ ହେବା ସନ୍ଧ୍ୟାରେ ଦିଲ୍ଲୀ ଫେରି ଯାଇଥିଲେ। ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। 2002 ରୋଲ୍ ସହ 2025 ଭୋଟର ତାଲିକାକୁ କରାଯାଉଛି ମ୍ୟାଚିଂ। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଆଗାମୀ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସ୍ପେଶାଲ
इंटेनसिव रिविजन बा एसआईआर प्रक्रिया सांबादिक सम्मेलन में सूचना देले राज्य मुख्य निर्वाचन अधिकारी 2025 भोटर तालिका को 2002 रोल सहित मैपिंग करा जाउछि। ए पर्यंत 90% भोटरों नाम और पितामाता नाम 2002 रोल सहित मैपिंग सरी। एप्रिल 1 तारिख भितर 8% लोकों मैपिंग करा बाकी 10% भोटरों मैपिंग करने को कष्ट होछि। 95% लोकों मैपिंग करदेले एसआईआर पर सुविधा हेब। तेबे ओडिशा रे एसआईआर को नहीं 90% लोकों किसी समस्या ना। सहरांचल रे मैपिंग पर समस्या होछि। ECINET मोबाइल आप क्यूआर कोड आधार रे भोटर निज विवरणी खोजी पाई परिबे। राज्य में घड़घड़ी बिजुली सांगकु वर्षा भिजिब एसबु जिला अलर्ट जारी। राज्य में घड़घड़ी सांगकु बिजुली और वर्षा संभावना। उत्तर उपकूलवर्ती जिलागुड़िक प्रभाव 19 जिला को येलो अलर्ट। सेपटे प्रबल गुळगुळी ने भी सतर्क करिछि पाणीपाग विभाग। तेबे आज उत्तर ओडिशार झारसुगुड़ा, सुंदरगढ़, केन्दुझर, मयूरभंज, बालेश्वर, भद्रक, जाजपुर, केन्द्रापड़ा, कटक, जगतसिंहपुर, खोर्धा, पुरी रे काल बैशाखी वर्षा हेब। खरा परे काल बैशाखी वर्षा आणिब आश्वस्ति। ट्रपलाइन प्रभाव में घड़घड़ी बिजुली सांगकु वर्षा हेब। उत्तर उपकूलवर्ती जिलागुड़िक हेब प्रभावित। तेबे 8 रे अधा ओडिशा रे हेब वर्षा। सुंदरगढ़, केन्दुझर, मयूरभंज, बालेश्वर रे काल बैशाखी वर्षा ने ऑरेंज अलर्ट जारी करा जायछि। तेबे एहा सह 19 जिला को येलो अलर्ट दिया जायछि। 10 तारिख जाए एभली स्थिति लागि रहबो बोली जणा पड़िछि। सेपरि राज्य रे प्रबल खरा गरम नै एबेठु सतर्क कलाणी पाणीपाग विभाग। आगामी 2 दिन धरी उत्तर उपकूल जिला गुड़िकरे टाण खरा सांगकु गुळीगुळी अस्तव्यस्त करि पकाइब जनजीवन। बालेश्वर, भद्रक, जाजपुर, केन्द्रापड़ा, कटक, जगतसिंहपुर, नयागढ़, खोर्धा, कटक, पुरी, गंजाम, गजपति जिले में उच्च तापमात्रा सांगकु आर्द्रता मध्य अधिक रहिब। चारिपटु ईरान रो घेराबंदी सबुआडे निया धुआं 2100 रु अधिक बुझिले आखि। ईरान उपरे अमेरिका इस्राएल रो मिलित आक्रमण को 7 दिन बीती सारानी। खामनेई मृत्यु परठू जारी रही भयंकर युद्ध। सप्ताहक भितर ईरान रो 2100 रु अधिक लोक आखि बुझिले। मुंड नुआइबा को प्रस्तुत नथिबा ईरान एबे चारिपटू घेराबंदी होई सारानी। ईरान रो सानंदाज सहर एबे निया और धुआं धुआं नजर आसी। पूर्व भू मध्यसागर रे नियोजित अमेरिकार युद्ध जहाज रु मिसाइल निक्षेपण करा जायछि। तेबे ईरान रु सामना को आसुथिबा किछि लाइव दृश्य रही जोठी देखिले भयंकर क्षयक्षति। अमेरिकार ऑपरेशन एपिक फ्यूरी एवं इस्राएल रोरिंग लायन एते जोरदार होइछि जे सेथिरे छारकार होई गलानी ईरान। सप्ताह धरी चलिथिबा युद्ध रे ईरान रो 2100 रु लोकंक मृत्यु होई सारलानी। या भितरे रहिचंती ईरान रो 48 टॉप नेता और प्राय 1500 सैन्यंक साधारण लोक एवं कुनि कुनि शिशु। ईरान रो सानंदाज सहर रे राति रे किभଳି जनबसती इलाका रे हेउछि घन घन बोमा वर्षा। 5 और 6 तारिख रे उभय अमेरिका एवं कुर्दिस्तान इलाकार लॉ एनफोर्समेंट कमांड हेडक्वार्टर को टार्गेट करा जायतिबा अमेरिका पक्षरु कहा जायछि। पूर्व भू मध्यसागर रे नियोजित अमेरिकार ब्रेन ब्रिज युद्ध जहाज मध्य अग्निवर्षा करुछि। ईरान उपरे एई युद्ध जहाज रु किभଳି आक्रमण करा जाउछि तार वीडियो अमेरिका सेना पक्षरु मध्य जारी करा जायछि। अमेरिका और इस्राएल सह मुकाबला रे ईरान पई सबुठु ड्रोन को मध्य जोरदार टार्गेट करुछि यूएस आर्मी। यूएस सेंट्रल कमांड द्वारा एक्स रे रिलीज करा जायतिबा ए वीडियो रे दाबी करा जायछि जे ईरान रो ड्रोन वाहक जहाज को टार्गेट करी याकू उड़ाई दिया जाउछि। बीजेडी और कांग्रेस को समालोचना कले शाह। भुवनेश्वर जनता मैदान रे निजर अभिभाषण रे पूर्व बीजेडी सरकार को टार्गेट कले गृह मंत्री अमित शाह। जनादेश को बाध्य बाधकता भावुथिले पूर्व सरकार। 20 वर्ष शासन करी राज्यर विकास को ठप कर देउथिले। समवाय और दुग्ध जातीय सामग्री पई किछि कले नाही। किंतु मु सेमानंकु कहि देबाकू चाहूछि जनादेश लोकंक आशीर्वाद। आपनक आशीर्वाद जगु 20 लोकसभा आसन रु 20 रे जितिलु। आमे विकास रो नुआ दिग देखाइलु। नागरिक मानकु अधिकार देलु। एबे भारत द्रुत गति रे बढ़ुतबा अर्थव्यवस्था पलटिछि। कांग्रेस को भी समालोचना करथिले अमित शाह। कांग्रेस देशर राजनीति को नकारात्मक दिग को नेउछि। दिल्ली एआई सम्मेलन रे कांग्रेस पोशाक ओल्हाई आंदोलन कला। या द्वारा पूरा देश निंदित हला। एभली करी कांग्रेस निजर पतनर कहानी लिखुछि। 16 वर्षर कम शिशुंक पई सोशल मीडिया ब्यान।
16 ବର୍ଷରୁ କମ୍ ଶିଶୁଙ୍କ ପାଇଁ କର୍ଣ୍ଣାଟକରେ ସୋସିଆଲ ମିଡିଆ ବ୍ୟାନ୍ ଏନେଇ ଘୋଷଣା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା। ଚଳିତ ବର୍ଷ ରାଜ୍ୟରେ ବଜେଟ୍ ଆଗତ ବେଳେ ମୁଖ୍ୟମନ୍ତ୍ରୀ ଏହି ନିୟମ ଲାଗୁ କରିବା ନେଇ ଘୋଷଣା କରିଛନ୍ତି। ଦେଶରେ ପ୍ରଥମ ରାଜ୍ୟ ଭାବରେ କର୍ଣ୍ଣାଟକ ସରକାରଙ୍କର ଏହା ହେଉଛି ପଦକ୍ଷେପ। ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବରୁ ଶିଶୁଙ୍କୁ ଦୂରେଇ ରଖିବାକୁ ଏହି ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ନିଆଯାଇଥିବା ନେଇ ସୂଚନା ମିଳିଛି। ଆସିଲା ବଡ଼ ଖବର, ସୋମବାରଠାରୁ ପେଟ୍ରୋଲ ପମ୍ପରେ ଆଉ ମିଳିବନି ତେଲ। ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଆରବ ଦେଶଗୁଡ଼ିକୁ ଆଉ ଏକ ବଡ଼ ଝଟକା ଲାଗିଛି। ପେଟ୍ରୋଲ ଡିଜେଲକୁ ନେଇ ସବୁଠି ଦେଖାଦେଇଛି ବଡ଼ ସଙ୍କଟ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଇରାନ ଉପରେ ଆକ୍ରମଣ ପାଇଁ ତୈଳ ଯୋଗାଣ ହେଉଛି ବାଧାପ୍ରାପ୍ତ। ଏହି ଯୁଦ୍ଧ ତୈଳ ସଙ୍କଟକୁ ଆହୁରି ବୃଦ୍ଧି କରୁଛି। ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ଏବେ ତେଲ ଦର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ତେବେ ଦେଶରେ 100 ଟଙ୍କା ଉପରେ ତେଲ ଦର ଥିବାବେଳେ ଏହି ଯୁଦ୍ଧ ଟେନସନକୁ ଆହୁରି ବୃଦ୍ଧି କରୁଛି। ତେବେ ଏହାରି ଭିତରେ ତୈଳକୁ ନେଇ ସାମ୍ନାକୁ ଆସିଛି ଏକ ଖବର। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍ ଦ୍ରୁତଗତିରେ ହ୍ରାସ ପାଉଛି। ଆଶଙ୍କା କରାଯାଉଛି ଯେ ଦେଶରେ କେବଳ ଆଉ ମାତ୍ର କିଛି ଦିନ ପାଇଁ ତେଲ ବାକି ଅଛି। ପାକିସ୍ତାନ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଏବେ କହିଛି ଯେ ସରକାର 20-25 ଦିନର ଯୋଗାଣ ଦାବି କରୁଥିବା ବେଳେ ଗତ 3 ଦିନ ଧରି ସେମାନଙ୍କୁ କୌଣସି ତେଲ ମିଳିନାହିଁ। ତେବେ ପିପିଡିଏ ନେତାମାନେ ଏକ ଚେତାବନୀ ଜାରି କରି ଅଭିଯୋଗ କରିଛନ୍ତି ଯେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଯୋଗାଣ ହ୍ରାସ କରିଛନ୍ତି ଏବଂ ଧମକ ଦେଇଛନ୍ତି ଯେ ଯଦି ଯୋଗାଣରେ ଉନ୍ନତି ନ ହୁଏ ତେବେ ଆଗାମୀ କିଛି ଦିନ ମଧ୍ୟରେ ପେଟ୍ରୋଲ ପମ୍ପ ବନ୍ଦ ହୋଇପାରେ। ଆସୋସିଏସନ କହିଛି ଯେ ସମସ୍ତ ଓଏମସି ସେମାନଙ୍କୁ ହଇରାଣ କରୁଛନ୍ତି। ଏହି ସପ୍ତାହାନ୍ତ ସୁଦ୍ଧା ପାକିସ୍ତାନର ତୈଳ ଯୋଗାଣ ପ୍ରାୟତଃ ଶେଷ ହୋଇଯିବ। ସେହିପରି କିଛି ଦିନ ମଧ୍ୟରେ ଦେଶରୁ ପେଟ୍ରୋଲ ଏବଂ ଡିଜେଲ ଅଦୃଶ୍ୟ ହୋଇଯିବା ଭଳି ମନେ ହେଉଛି। ଆସୋସିଏସନର କେନ୍ଦ୍ରୀୟ ସମ୍ପାଦକ ଚୌଧୁରୀ ଇରଫାନ ଏଲାହି କହିଛନ୍ତି ଯେ ଇନ୍ଧନ ଯୋଗାଣରେ ଅଭାବ ଯୋଗୁଁ ପରିସ୍ଥିତି ଚିନ୍ତାଜନକ ହୋଇପଡ଼ିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଡିଜେଲ ଯୋଗାଣ ଯଥେଷ୍ଟ ହ୍ରାସ ପାଉଛି, ମାତ୍ର 20%କୁ ହ୍ରାସ ପାଇଛି ଏବଂ ପେଟ୍ରୋଲ ଯୋଗାଣ ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ଇଲାହି ଏହା ମଧ୍ୟ ଦାବି କରିଛନ୍ତି ଯେ ତେଲ ଯୋଗାଣ ଅଭାବ ଯୋଗୁଁ ଇନ୍ଧନ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଡିଜେଲ ମୂଲ୍ୟ 17 ଟଙ୍କା ପାକିସ୍ତାନୀ ମୁଦ୍ରା ଏବଂ ପେଟ୍ରୋଲ ମୂଲ୍ୟ 35 ପାକିସ୍ତାନୀ ମୁଦ୍ରା ହିସାବରେ ବୃଦ୍ଧି ପାଇଛି। ଦ୍ୱିତୀୟ ଥର ମା ହେଲେ ସରକାର ଦେଉଛନ୍ତି ପୁଳା ପୁଳା ଟଙ୍କା। ଜାଣନ୍ତୁ କ'ଣ ରହିଛି ଏହି ଯୋଜନା। ସରକାର ସାରା ଦେଶରେ ମହିଳାମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ଲାଭ ଦେଉଛି। ଦେଶର ଅନେକ ମହିଳା ଆର୍ଥିକ ଦୃଷ୍ଟିରୁ କମ୍ ସ୍ୱଚ୍ଛଳ ଥିବାରୁ ସରକାର ସେମାନଙ୍କ ପାଇଁ ସହାୟତା ଯୋଗାଇ ଦେଉଛନ୍ତି। ତେବେ ଗର୍ଭବତୀ ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ହେବା ପରେ 5,000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ଦେୟଗୁଡ଼ିକୁ ବିଭିନ୍ନ ପର୍ଯ୍ୟାୟରେ ବଣ୍ଟନ କରାଯାଉଛି। ତେବେ ପୂର୍ବରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ କେବଳ ପ୍ରଥମ ସନ୍ତାନ ଜନ୍ମ ପାଇଁ 5,000 ଟଙ୍କାର ସହାୟତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାକୁ ଉନ୍ନତ କରାଯାଇଛି ଏବଂ ଦ୍ୱିତୀୟ ସନ୍ତାନକୁ ମଧ୍ୟ ଏହାର ଲାଭ ପ୍ରଦାନ କରାଯାଉଛି। ଏହା ବିଶେଷ ଭାବରେ ସତ୍ୟ ଯଦି ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ। ସରକାର 6,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଯୋଗ୍ୟ ମହିଳାଙ୍କୁ ସୁବିଧା ପାଇବା ପାଇଁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଆବେଦନ ବିନା ସେମାନେ କୌଣସି ଟଙ୍କା ପାଇପାରିବେ ନାହିଁ। ତେବେ ଆବେଦନ ପ୍ରକ୍ରିୟା ସମୟରେ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ପ୍ରଦାନ କରିବା ବାଧ୍ୟତାମୂଳକ। ତେବେ ପ୍ରଥମ ସନ୍ତାନ ପାଇଁ ଏହି ରାଶିକୁ 2ଟି କିସ୍ତିରେ ପ୍ରଦାନ କରାଯିବ। ପ୍ରଥମ କିସ୍ତି 3,000 ଏବଂ ଦ୍ୱିତୀୟ କିସ୍ତି ଟଙ୍କା 2,000 ଟଙ୍କା। ସେପରି ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ ତେବେ ତାଙ୍କ ଜନ୍ମର 270 ଦିନ ମଧ୍ୟରେ ପଞ୍ଜୀକରଣ କରାଇବା ଆବଶ୍ୟକ। ବାହାଘର ପରେ ଦମ୍ପତିଙ୍କୁ ମିଳୁଛି 2.5 ଲକ୍ଷ ଟଙ୍କା। ଜାଣନ୍ତୁ ଏହି ଯୋଜନା ବିଷୟରେ। ଏଣିକି ବାହାଘର ବେଳେ ମିଳିବ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କା। ତେବେ ଏହି ଟଙ୍କା କିଏ ଦେଉଛି, କାହିଁକି ଦେଉଛି, କେଉଁମାନେ ପାଉଛନ୍ତି? ତେବେ ଆସନ୍ତୁ ଜାଣିବା ଏ ବିଷୟରେ ସବିଶେଷ ତଥ୍ୟ। ତେବେ ଏହି ଯୋଜନା ଅଧୀନରେ ବିବାହ କରୁଥିବା ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କା ଦିଆଯାଉଛି। ଏହି 2.5 ଲକ୍ଷ ଟଙ୍କା ଯୋଜନାକୁ ଡକ୍ଟର ଆମ୍ବେଦକର ଇଣ୍ଟରକାଷ୍ଟ ମ୍ୟାରେଜ ମାଧ୍ୟମରେ ସାମାଜିକ ସମନ୍ୱୟ ଯୋଜନା କୁହାଯାଏ। ଏହା ଡକ୍ଟର ଆମ୍ବେଦକର ଫାଉଣ୍ଡେସନ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ଅନୁଯାୟୀ ଯଦି କୌଣସି ଯୁବକ ଯୁବତୀ ଦଳିତ ସମ୍ପ୍ରଦାୟର ନ ହୋଇ ଦଳିତ ସମ୍ପ୍ରଦାୟରେ କାହାକୁ ବିବାହ କରନ୍ତି ତେବେ ସେହି ଦମ୍ପତିଙ୍କୁ ଏହି 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳୁଛି। ଏହି ଯୋଜନା 2013 ମସିହାରେ କାର୍ଯ୍ୟକାରୀ ହୋଇ ଆସୁଛି। ତେବେ ଏହି ଯୋଜନାର ଲାଭ ପାଇବା ପାଇଁ ଜଣେ ସାଥୀ ଦଳିତ ସମ୍ପ୍ରଦାୟର ହୋଇଥିବା ଆବଶ୍ୟକ। ଏଥିସହିତ ବିବାହ ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ପଞ୍ଜୀକୃତ ହେବା ଆବଶ୍ୟକ। ତେବେ
ଏହି ଯୋଜନା ଅଧୀନରେ ପ୍ରାପ୍ତ 2.5 ଲକ୍ଷ ଟଙ୍କା ମଧ୍ୟରୁ 1.5 ଲକ୍ଷ ଟଙ୍କା ଏନ୍ଇଏଫ୍ଟି ମାଧ୍ୟମରେ ଦମ୍ପତିଙ୍କ ମିଳିତ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ, ଯେତେବେଳେ କି ବାକି 1 ଲକ୍ଷ ଟଙ୍କା 3 ବର୍ଷ ପାଇଁ ଏଫ୍ଡିରେ ଜମା କରାଯାଏ। 3 ବର୍ଷ ପରେ ଦମ୍ପତି ସୁଧ ସହିତ ଏହି ପରିମାଣ ପାଇପାରିବେ। ତେବେ ଆଗ୍ରହୀ ଆବେଦନକାରୀମାନେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ମାଧ୍ୟମରେ ସେମାନଙ୍କ ଆବେଦନ ଦାଖଲ କରିପାରିବେ। ଆପଣ ଏହି ଯୋଜନା ବିଷୟରେ ସମସ୍ତ ବିବରଣୀ ambedkarfoundation.nic.in ରେ ମଧ୍ୟ ପାଇପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କ ପାଖରେ ହିନ୍ଦୁ ବିବାହ ଆଇନ ଅନୁଯାୟୀ ଏକ ବିବାହ ପ୍ରମାଣପତ୍ର, ଦଳିତ ସାଥୀଙ୍କ ପାଇଁ ଏକ ଜାତି ପ୍ରମାଣପତ୍ର, ଏହା ସେମାନଙ୍କର ପ୍ରଥମ ବିବାହ ବୋଲି ପ୍ରମାଣ, ସେମାନେ ଆଇନଗତ ଭାବରେ ବିବାହିତ ବୋଲି ପ୍ରମାଣ କରୁଥିବା ଏକ ଶପଥପତ୍ର, ଏକ ଆୟ ପ୍ରମାଣପତ୍ର ଏବଂ ମିଳିତ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଥିବା ଆବଶ୍ୟକ। ଏହି ଦିନ ଆସିବ ଚାଷୀଙ୍କ ଆକାଉଣ୍ଟକୁ 2,000 ଟଙ୍କା। ତାରିଖକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି ଏବଂ ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ତେବେ ପ୍ରତ୍ୟେକ କିସ୍ତି ସହିତ ଚାଷୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପାଆନ୍ତି, ଯାହା ସେମାନଙ୍କର ଚାଷ ଏବଂ ପରିବାରର ଆବଶ୍ୟକତାକୁ ସମର୍ଥନ କରେ। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। ପ୍ରଥମେ ଆଶା କରାଯାଉଥିଲା ଯେ ହୋଲି ପାଖାପାଖି ଏହି ରାଶି ରିଲିଜ୍ କରାଯିବ, କିନ୍ତୁ ପର୍ବ ପରେ ମଧ୍ୟ ପାଣ୍ଠି ସ୍ଥାନାନ୍ତର ହୋଇନଥିଲା। ଅନେକ ଚାଷୀ ପରବର୍ତ୍ତୀ କିସ୍ତି କେବେ ଆସିବ ତାହା ଭାବୁଛନ୍ତି। ନିକଟ ରିପୋର୍ଟରୁ ଜଣାପଡ଼ିଛି ଯେ ସରକାର ଖୁବ୍ ଶୀଘ୍ର ଏକ ନିଷ୍ପତ୍ତି ନେଇପାରନ୍ତି, ଯାହା ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିପାରେ। ତେବେ ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ ମୋଟ 6,000 ଟଙ୍କା ସହାୟତା ପାଆନ୍ତି। ଏହି ରାଶି ଏକାଥରକେ ବଣ୍ଟନ କରାଯାଏ ନାହିଁ, ବରଂ 3ଟି ପୃଥକ କିସ୍ତିରେ ଦିଆଯାଏ। ପ୍ରତି 4 ମାସରେ 2,000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଥାଏ। କୌଣସି ଅନିୟମିତତା ନ ହେବା ସୁନିଶ୍ଚିତ କରି ଟଙ୍କା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି ମାଧ୍ୟମରେ ସ୍ଥାନାନ୍ତରିତ କରାଯାଏ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ମାର୍ଚ୍ଚରେ ଆସାମର କୋକ୍ରାଝାର ଗସ୍ତ କରିବେ। ଏହି ଗସ୍ତ ସମୟରେ ବିକାଶ ପ୍ରକଳ୍ପ ସହିତ ଜଡ଼ିତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନୂତନ କିସ୍ତି ଘୋଷଣା ମଧ୍ୟ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଯଦିଓ ସରକାର ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ସରକାରୀ ସୂଚନା ପ୍ରକାଶ କରିନାହାନ୍ତି, ଚାଷୀମାନେ ଆଶାବାଦୀ ଯେ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର ହେବ। ରାଜଧାନୀରେ ଚାଞ୍ଚଲ୍ୟ, 24 ଘଣ୍ଟାରେ 3 ଶିଶୁ ନିଖୋଜ। 24 ଘଣ୍ଟାରେ ଭୁବନେଶ୍ୱରରୁ 3 ନିଖୋଜ। ଜଣେ ନାବାଳକ, 2 ଜଣ ନାବାଳିକା ନିଖୋଜ ହୋଇଛନ୍ତି। ନାବାଳକ ପ୍ରଦ୍ୟୁମ୍ନ ପ୍ରଧାନ ଧଉଳି ଅଞ୍ଚଳରୁ ନିଖୋଜ ହୋଇଥିବା ବେଳେ ତାଙ୍କର ବୟସ 12 ବର୍ଷ। ସେପରି ନିଖୋଜ 2 ନାବାଳିକା ହେଲେ ସୁମିତ୍ରା ଦେହୁରୀ, ଶୁଭଶ୍ରୀ ନାୟକ। ସାଲିଆସାହି ତାରିଣୀ ନଗରର ସୁମିତ୍ରା ଦେହୁରୀ ଓ ସାଲିଆସାହି ହାତିଆଶୁଣି ଅଞ୍ଚଳର ଶୁଭଶ୍ରୀ ନାୟକ ନିଖୋଜ ହୋଇଛନ୍ତି। ନିଖୋଜକୁ ଖୋଜିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ନିଖୋଜଙ୍କ ସୂଚନା ଦେଲେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଛି। ସୁଭଦ୍ରା କିସ୍ତିକୁ ନେଇ ମୋବାଇଲକୁ ଆସୁଛି କି ଏମିତି କିଛି ମେସେଜ? ଜାଣନ୍ତୁ କ'ଣ କରିବେ। ଆପଣ ଜଣେ ସୁଭଦ୍ରା ହିତାଧିକାରୀ ଓ ଆପଣଙ୍କ ମୋବାଇଲକୁ ଏଭଳି ମେସେଜ ଆସୁଥିଲେ କ'ଣ କରିବେ ଚାଲନ୍ତୁ ଜାଣିବା। ଆପଣ ବି ସୁଭଦ୍ରା ଯୋଜନାରେ ହିତାଧିକାରୀ ହୋଇଥିଲେ ଏହି ଖବରଟି କେବଳ ଆପଣମାନଙ୍କ ପାଇଁ। ମାର୍ଚ୍ଚ 8ରେ ଆସିବାକୁ ଯାଉଛି ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା, ଯାହାକୁ ନେଇ କିଛି ଜଣ ଉତ୍ସାହିତ ଥିବାବେଳେ କିଛି ହିତାଧିକାରୀ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଦ୍ୱନ୍ଦ୍ୱର କାରଣ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା କେତେକ ଫ୍ଲାଗସିପ୍ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ, ଯେଉଁଥିରେ ମହିଳାମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ନେଇ ସରକାର ଘୋଷଣା କରିଥିଲେ। ଏହି ଅଧୀନରେ ବର୍ତ୍ତମାନ ଏପର୍ଯ୍ୟନ୍ତ 3ଟି କିସ୍ତି ମିଳିସାରିଥିବା ବେଳେ ମହିଳାମାନେ ଦାବି କରିଛନ୍ତି ଆଉ ଗୋଟିଏ କିସ୍ତି ଆସିବାକୁ ଯାଉଛି। ତେବେ ପୂର୍ବରୁ ସରକାରଙ୍କ ନିର୍ଦ୍ଧାରିତ ଗାଇଡଲାଇନ୍ ଅନୁସାରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସୁଥିଲା, କିନ୍ତୁ ବର୍ତ୍ତମାନ କିଛି ହିତାଧିକାରୀଙ୍କ ନିକଟକୁ ଆକାଉଣ୍ଟ ସମ୍ବନ୍ଧୀୟ ମେସେଜ ଆସୁଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ହିତାଧିକାରୀ। ଏମିତି ମେସେଜ ଆସୁଛି କି କ'ଣ ନା ମେସେଜ ହେଉଛି CBDCରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲରେ ପାଆନ୍ତୁ। SBI ସୁଭଦ୍ରାର ଆଗାମୀ କିସ୍ତି ପାଇଁ ଅପେକ୍ଷା କରିଥିବା ଯଦି ଆପଣଙ୍କ ମୋବାଇଲକୁ ଏହିଭଳି ମେସେଜ ଆସୁଛି ତେବେ ଟେନସନ୍ ନିଅନ୍ତୁ ନାହିଁ। ପ୍ରଥମେ ଜାଣିବା CBDC କ'ଣ। ଓଡ଼ିଶା ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ଦିଗରେ ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନାରେ CBDC ବା କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ମାଧ୍ୟମରେ ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ସରଳ ଭାଷାରେ କହିବାକୁ ଗଲେ CBDC ହେଉଛି ଏକ ଡିଜିଟାଲ ଟଙ୍କା। ଏହାକୁ ଇ-ରୂପୀ ମଧ୍ୟ କୁହାଯାଏ। ଆପଣ ଯେଉଁ ନୋଟ୍ ବ୍ୟବହାର କରନ୍ତି ଏବଂ
ଏହା ମଧ୍ୟ ସେହିଭଳି ଟଙ୍କା କେବଳ ଏହାର ରୂପ ଡିଜିଟାଲ। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନ ରହି ଏକ ଡିଜିଟାଲ ୱାଲେଟ୍ରେ ରହିଥାଏ, ଯାହା ସିଧାସଳଖ ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI ଦ୍ୱାରା ଜାରି କରାଯାଇଥାଏ। ତେବେ ସୁଭଦ୍ରା ଯୋଜନାରେ CBDC ଆକାଉଣ୍ଟକୁ ଯଦି ଆପଣଙ୍କର CBDCରେ ପରିଣତ କରିଛନ୍ତି, ତେବେ 50,000 ଟଙ୍କା ପ୍ରତିବର୍ଷ 10,000 ଟଙ୍କା କରି ସିଧାସଳଖ ହିତାଧିକାରୀଙ୍କ ନାମରେ ଖୋଲାଯାଇଥିବା CBDC ୱାଲେଟ୍ରେ ଜମା ହେବ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।